ଆପଣମାନେ ତ ନିହାତି ଜାଣିଥିବେ କି ବର୍ଷା ସିଜନରେ ହିଁ ଛତୁ ମିଳେ, କିନ୍ତୁ ଏବେ ସବୁ ସିଜନରେ ଛତୁ ଆଭେଲେବଲ। କିନ୍ତୁ ସତ କଥା ହେଲା, ବର୍ଷା ସିଜନରେ ଯୋଉ ଛତୁ ଆସେ, ସେ ଟେଷ୍ଟ ଏଇଥିରେ ନାହିଁ। ଆଜି ଆମେ ସେମିତି ଛତୁର ଟେଷ୍ଟ କରିବା ଏଇ ରେସିପି। ଆଜି ଆମ ରେସିପିର ନାଁ ହେଲା ଛତୁ ତାଟିଆ ବସା। ଏଇଟା ହେଉଛି ଗୋଟେ ବେଙ୍ଗଲୀ ରେସିପି ଆଉ ଟେଷ୍ଟରେ ନମ୍ବର 1। ବହୁତ କମ ସମୟ ଆଉ ବହୁତ କମ ସାମଗ୍ରୀରେ ଆମେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ଏଇ ରେସିପିରେ ଆପଣମାନଙ୍କୁ ଛତୁ ଭାଜିବାକୁ ପଡ଼ିବନି କି ମସଲା କଷିବାକୁ ପଡ଼ିବନି। ବହୁତ ସିମ୍ପଲ। ଚାଲନ୍ତୁ, ଏବେ ଡେରି ନ କରି ରୋଷେଇ ଆରମ୍ଭ କରିବା। ଏଥିରେ ଅଧ କିଲୋ ଛତୁ ନେଇଛି। ଆମେ ଯେତିକି ରୋଷେଇ କରିବା, ସେତିକିରେ ସେତିକି ବାହାର କରିବା। ତାପରେ ଗୋଟେ ବେଲାରେ ପାଣି ନେଇଯିବେ, ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଛତୁ ଯେତିକି ରୋଷେଇ କରିବା କଥା ବାହାର କରିକି ଗୋଟା ଗୋଟା ଧୋଇଦେବେ। କାଟିବା ପୂର୍ବରୁ ତାକୁ ଧୋଇବେ। କାଟିକି ଧୋଇଲେ ସେଟା ପାଣି ପାଣି ବେଶୀ ହେଇଯିବ, ସେଥିପାଇଁ କାଟିବା ପୂର୍ବରୁ ଆମେ ଧୋଇଦେବା। ତାପରେ ତା ଡେମ୍ଫ ଆଉ ଭଲସେ କାଟିକିନା ତାକୁ ଦୁଇ ଦୁଇ ଫାଳ ଲେଖି କରିକି କାଟିବେ। ଏମିତି କାଟିବେ, ଯେହେତୁ ଏଇଟା ଡାଇରେକ୍ଟ ରୋଷେଇ ହେବ, ସେଥିପାଇଁ ଏମିତି ଦୁଇ ଦୁଇ ଫାଳ କରିକି କାଟିବେ। ଛୋଟ ଛୋଟ କରି ଆପଣ ଚାହିଁଲେ କାଟିପାରିବେ, କିନ୍ତୁ ଏମିତି କାଟିଲେ ଟିକେ ବହୁତ ଭଲ ହେବ। ତାର ଗୋଟେ ଖୋଲା ଜାଗା ନେବେ, ଯେଉଁଥିରେ କି ଗୋଳେଇବାକୁ ସୁବିଧା ହେବ। ସେଥିରେ ମୁଁ ଗୋଟେ ନେଇଯାଇଛି। ତାପରେ ଛତୁ ରଖିଦେବା। ତାପରେ ମୁଁ ଛୋଟ ଛୋଟ କରି ଆଳୁ 2ଟା କାଟିଛି ପୁରା ଚୁନ ଚୁନ କରିକି, ଆଉ ଗୋଟେ ଟମାଟୋ, ଆଉ କିଛି କଞ୍ଚା ଲଙ୍କା, ଆଉ ଚାରି ପାଞ୍ଚ ଗୋଲା ରସୁଣ, ଟିକେ ଛୋଟ ଛୋଟ କଟା ପିଆଜ, ଆଉ ସବୁ ମସଲା ମସଲି, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏଇସବୁ ପକାଇଦେବା। ଲାଷ୍ଟରେ ମୁଁ ବଡ଼ ବଡ଼ 2 ଚାମଚ ସୋରିଷ ବଟା ଦେଇଛି। ଏବେ ଦେଖନ୍ତୁ, ଆମର ସବୁ ମସଲା ମସଲି ପଡ଼ିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ମିକ୍ସ କରିବା। ଭଲସେ ଗୋଳେଇ ଦେବେ, ପୁରା ମାଖା ମାଖା କରିକିନା ଗୋଳେଇକିନା ତାକୁ ଟିକେ ସମୟ ରଖିବେ। ରଖିବେ ମାନେ ଗୋଟେ ମିନିଟ୍ 2 ମିନିଟ୍ ରଖିବେ, ବେଶୀ ରଖିବେ, ନହେଲେ ପାଣି ସେଠୁ ଛତୁରୁ ବାହାରି ଆସିବ, ଏଇଟା ବେଶୀ ଭଲ ସିଝିଯିବ। ତାପରେ ଗୋଟେ କଡ଼େଇ କିମ୍ବା ଡେକ୍ଚି ନେବେ, ସେଥିରେ ଆପଣ ତେଲ ଦେବେ। ତେଲଟା ଗରମ ହେଲା ପରେ ଆମେ ଯେଉଁ ଛତୁ ଗୋଳେଇକି ରଖିଥିଲୁ, ତାକୁ ପକାଇକି ଟିକେ ମିକ୍ସ କରିଦେବେ। ବାସ୍, ଅଳ୍ପ ଟିକେ ହାଲକା ଗୋଳେଇ ଦେବେ। ତାପରେ ତାକୁ କଭର ଦେଇକିନା ସିଝିବାକୁ ଛାଡ଼ିଦେବେ। ଆର କାମ ହେଲା କି ଛତୁ ଯେତେବେଳେ କଡ଼େଇରେ ଡେକ୍ଚିରେ ତମେ ବସେଇଦେବ, ତାପରେ କେବଳ 2-3 ମିନିଟ୍ ପରେ ଟିକେ ଟିକେ ଖାଲି ଲାଗି ଲାଗିଯିବ ତଳୁ ବୋଲି। ଯେହେତୁ ଏଟା ପାଣି କିଛି ଦିଆହେବନି, ସେମିତି ରୋଷେଇ ହେଉଯିବ, ସେଟା କେବଳ ଟିକେ ଆପଣ ଗୋଳେଇ ଗୋଳେଇ ଦେବେ ଟିକେ ଟିକେ ବାହାର କରିକି। ବାସ୍, ତାର କାମ ହେଉଛି ଏଇଟା। ବାକି ଆମର ଏବେ ଦେଖନ୍ତୁ, ଟିକେ ଭଲସେ ଦୁଇଥର ମୁଁ ଗୋଳେଇ ଦେଇଛି। ତାପରେ ଏବେ ଟିକେ ପାଣି ଶୁଖା ଶୁଖା ପୁରା ହେଇଗଲାଣି। ଏଇ ଟାଇମ୍ରେ ଆମେ ଟିକେ ପକାଇବା, ଭଲସେ ଗୋଳେଇ ଦେବା। ତାପରେ କଭର ବାହାର କରିକି ସବୁଆଡ଼ୁ ମିକ୍ସ କରିଦେବା ଭଲସେ। ତାପରେ ଏବେ ମୁଁ ଦେଇଛି 2ଟା ଆମ୍ବୁଲ। ଆପଣ ଆମ୍ବୁଲ ଯଦି ଟିକେ ଖଟା ଖାଉଥିବେ ପକାଇବେ, ନହେଲେ ପକାଇ ପାରିବେନି। ତାପରେ ଟିକେ ଭେରସୁଙ୍ଗା ପତ୍ର ନହେଲେ ଧନିଆ ପତ୍ର ଟିକେ ପକାଇବେ। ପତ୍ର ଟିକେ, ଭେରସୁଙ୍ଗା ପତ୍ର ବାସ୍ନା ଟିକେ ବହୁତ ଭଲ ଲାଗେ, ସେଇଟାକୁ ଟିକେ ପକାଇ ଦେଇକିନା ମିକ୍ସ କରିଦେବା। ତାପରେ 5 ମିନିଟ୍ ଖଣ୍ଡେ ସେମିତି ଗରମରେ ରଖିଦେବା ତାକୁ। ତାପରେ ଆମର ରେଡ଼ି ହେଇଗଲା ଛତୁ ତାଟିଆ ବସା। ଏଇଟା ତ ତାଟିଆରେ କରନ୍ତି, କିନ୍ତୁ ଏବେ ତ ଛତୁ ଆଭେଲେବଲ୍ ବହୁତ କ୍ୱାଣ୍ଟିଟିର ମିଳୁଛି, ସେଥିପାଇଁ ଆପଣ କଡ଼େଇ ଡେକ୍ଚିର ଆବଶ୍ୟକତା ହେଉଛି। ନହେଲେ ସେତେବେଳେ ଯଦି କରନ୍ତି, ସେତେବେଳେ ତାଟିଆରେ ହିଁ କରନ୍ତି। ଅଳ୍ପ ଅଳ୍ପ ଛତୁ ଯେତେବେଳେ ହୁଏ, ସେତେବେଳେ ଆପଣ ତାଟିଆରେ ଏମିତି ବସେଇ ଦିଅନ୍ତି ତେଲ ପକେଇକିନା ସବୁ। ଏବେ ତ ଛତୁ ସବୁବେଳେ ମିଳୁଛି, ବହୁତ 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 ମିଳୁଛି। ସେଥିପାଇଁ ବେଶୀ କ୍ୱାଣ୍ଟିଟିରେ ରୋଷେଇ କଲେ ଡେକ୍ଚି କଡ଼େଇରେ କରିବେ। ଏବେ ଆମର ଛତୁ ରେଡ଼ି ହେଇଗଲା। ଆପଣମାନେ ପଖାଳ ଭାତ ଆଉ ଗରମ ଭାତ ସାଇଡ଼୍ ଆଇଟମ୍ରେ